ହେଇଗଲାଣି ମଣିଷଟି ଅପେକ୍ଷା କରିଛି ହେ ଏମାନଙ୍କୁ ନେଇ କୁଆଡେ ଯିବା କଥା ନୁହଁ। ହଁ ଚାଲୁନ ସଇଲାଣି ବା। ସଇଲାଣି ତ କଣ ଏପର୍ଯ୍ୟନ୍ତ କରୁଥିଲ କହିଲା ଆଜି ଘଣ୍ଟା ହେଇଗଲାଣି ମୁଁ ଏଠି ଠିଆ ହେଇଛି ତ କଣ କରୁଥିଲ ସେଠି ହଁ ମାନେ ତମେ ପୁଅ ପିଲା ତମେ ଜାଣିବ କଣ କହିଲ? ହଁ ଆମେ କଣ ଜାଣିବୁ ଆମର କଣ ଅଛି କହିଲୁ ଟିକେ ଦେଖିଆ ଆମର ବା ଖଣ୍ଡିଏ ଚପଲକୁ ଖଣ୍ଡେ ପ୍ୟାଣ୍ଟକୁ ଖଣ୍ଡିଏ ସାର୍ଟ ଆମର ଯାତ୍ରା ଶେଷ। ତମ ଭଳିଆ ହେଇଛୁ ଖାଲି ସବୁବେଳେ ମ୍ୟାଚିଂ କରିକି ପିନ୍ଧିବୁ ମ୍ୟାଚିଂ କରିକି ପିନ୍ଧୁଛ ଯେ ଗଲା ଘଣ୍ଟା ହେଇଗଲାଣି ମ୍ୟାଚିଂ କରି ପିନ୍ଧୁଛ ଏ ମ୍ୟାଚିଂ କାନର ସାଙ୍ଗକୁ ମ୍ୟାଚିଂ ଟିକିଲି ସାଙ୍ଗକୁ ମ୍ୟାଚିଂ ଶାଢୀ କେବଳ ଏ ଭ୍ୟାନିଟି ବ୍ୟାଗଟା ମ୍ୟାଚିଂ ହେଲାନି। ତମେ ଗପୁଥିବ ନା ଯିବା ଲେଟ୍ ହେଲାଣି ଚାଲୁନ। ହଁ ଏଇନା ବା ଲେଟ୍ ହେଇଗଲା ଆଉ ମୁଁ ଘଣ୍ଟା ହେଇଗଲାଣି ଅପେକ୍ଷା କରିଥିଲି ସେତେବେଳକୁ ଲେଟ୍ ହଉନଥିଲା ଏଇନା ତ ମୁଁ 5 ମିନିଟ୍ ଗପିଛି କି ନାଇଁ ଭାରି ଲେଟ୍ ହେଇଯାଇଥିବ ତମର ନା। ହଁ ମ ଚାଲ ଯାହା କହିବ ମତେ ପଛରେ କହିବ ମୋର ଲେଟ୍ ହେଲାଣି ଚାଲ। ପଛରେ କହିବ ଇଏ ଆମ ପୁରୁଷ ମାନଙ୍କର ଜୀବନ ହଉଛି ଇୟା ହେଲା ତମକୁ ବୋହିକି ନବୁ ସାଙ୍ଗରେ ତମକୁ ଗାଡିରେ ବୁଲେଇବାକୁ ନବୁ ତମକୁ ପଇସା ଖର୍ଚ୍ଚ କରିବୁ ତମକୁ କୋଉଠି ବାହାଘର ଭୋଜି ଖାଇବାକୁ ସେଠିକି ପଇସା ଖର୍ଚ୍ଚ କରିବୁ ଆଉ ଦେଖିଲା ବେଳକୁ ଆମ ଉପରେ ଖାଲି ତମ୍ପ ସାପ ଭଳିଆ ସଁ ସଁ ହବ ତମେ। ତମେ ସ୍ୱାମୀ କାହିଁ ହେଇଛ କହିଲ ମୋର ବୁଲେଇବାକୁ ନବନି ତ ସ୍ୱାମୀ କାହିଁ ହେଇଛ? ଆଉ ସ୍ୱାମୀ ମାନେ ବା ସବୁ ସ୍ୱାମୀ ମାନେ ବା ସେ ସ୍ତ୍ରୀ ମାନଙ୍କୁ ଏମିତି ଖାଲି ବୁଲେଇ ନଉଛନ୍ତି ଖପରା କଲ ଚାଲ ପଳେଇବ ବୁଲିବାକୁ। ଚାଲୁନ ଆହୁରି ବଢିଆ ହବ। ହଉ ହଉ ଆସ ଆସ ହଁ ଏଇଟା ବର୍ଷା ପକେଇଲା ବା ଆଗରୁ ବର୍ଷା ପକଉନଥିଲା ମୁଁ ଟିକେ ଘଣ୍ଟା ହେଲା ଓଦା ହଉଥିଲି ଏଇନାକେ ବର୍ଷା ପକେଇଲା ମାଦ ମଣିଷକୁ କହୁଦିନ କଣ କହିବ ତମକୁ କି ଜାଣି ଗୋପାଲ କାଦୁଅ।